ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଅଣ୍ଡାର ଏକ ନୂଆ ରେସିପି। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ବନେଇ ପାରିବେ ହୋଟେଲ ଭଳି ସିଝା ଅଣ୍ଡା ଭୁଜିଆ। ତେବେ ଚାଲନ୍ତୁ, ଭିଡିଓ ଆରମ୍ଭ କରିବା। ପ୍ରଥମେ କଡ଼େଇରେ କିଛି ସୋରିଷ ତେଲ ନିଅନ୍ତୁ। ତେଲ ଗରମ ହେବା ପରେ କଟା ପିଆଜ ଓ କଞ୍ଚା ଲଙ୍କା ପକାନ୍ତୁ। ପିଆଜ ଗୋଲ୍ଡେନ କଲର ହେବା ପରେ ସେଥିରେ ଅଦା ରସୁଣ ବଟା ପକାନ୍ତୁ। ବର୍ତ୍ତମାନ ସ୍ୱାଦାନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାନ୍ତୁ। ବର୍ତ୍ତମାନ କଟା ଟମାଟୋ ପକାନ୍ତୁ। ସିଝା ଅଣ୍ଡାକୁ କିଛି ଏହିଭଳି ଚାରି ଖଣ୍ଡ କରି ପକାନ୍ତୁ। ଚିକେନ ମସଲା ପକାନ୍ତୁ। ଲଙ୍କା ଗୁଣ୍ଡ ପକାନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ହୋଟେଲ ଭଳି ସିଝା ଅଣ୍ଡା ଭୁଜିଆ। ଆପଣମାନେ ମଧ୍ୟ ଏହି ସ୍ୱାଦିଷ୍ଟ ରେସିପି ଟ୍ରାଏ କରନ୍ତୁ। ଭିଡିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।